ଜୀବନ ଯାଇଛି ଗତକାଲି ରାତିରେ ଗୋଟେ ଦୁଃଖଦ ଘଟଣା କହିପାରିବା ଯେ ଯେଭଳି ଆଗକୁ ନିର୍ବାଚନ କଟକରେ କହିପାରିବା ଯେତେବେଳେ ପାୱାରଫୁଲ ବିଧାୟକ ଏଠି ଅଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ ଅଞ୍ଚଳ ସେ ସବୁଥିରେ ପାୱାରଫୁଲ ଦେଖାଉଛନ୍ତି କିନ୍ତୁ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଆଜି ଗୋଟେ ଲୋକର ଜୀବନ ଚାଲିଗଲା ସିଏ ଏଠାରେ ଦେଖା ନାହାନ୍ତି ଚାରି ଚାରି ଥରର ବିଧାୟକ ନିଜ ଅଞ୍ଚଳକୁ ସମ୍ଭାଳି ପାରୁନାହାନ୍ତି ତାପରେ ଏପଟେ ମେୟରକୁ ଆପଣଙ୍କୁ କଣ୍ଟାକ୍ଟ କରିବା ଚାହିଁବେ ମେୟର ସବୁବେଳେ ଭୁବନେଶ୍ୱରରେ ସମସ୍ତଙ୍କର ରାଜନୀତିରେ ଲୋଭ ଅଛି କିନ୍ତୁ ଲୋକଙ୍କ ଜୀବନ ପ୍ରତି ଲୋଭ ନାହିଁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଯେ ମୁକୁଳା ଡ୍ରେନ୍ ଯାହା ଯାହା ଲୋକଙ୍କର କହିବା ଅନୁସାରେ ସେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ ସେଥିପାଇଁ ମୁକୁଳା ଡ୍ରେନ୍ ପଡିଛି ତାପରେ କାମ ହବ ସେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ନିଜର ଅର୍ଥ ଆଶାରେ ଲୋକଙ୍କ ଜୀବନ ନବା କେତେ ଦୂର ଠିକ ଆ କିଛି ଦିନ ପୂର୍ବରୁ ଏଠାରେ ମିଡିଆକୁ ଦେଖିକି ଆସି ପହଞ୍ଚିଥିଲେ ସ୍ଲାବ ପକେଇବା ପାଇଁ କାଳେ ମିଡିଆରେ ହାଇଲାଇଟ୍ ହେଇଯିବ କି ବିଧାୟକର ଯୋଉ ଗୁଣ ଲୋକ ମିଡିଆରେ ବାଜିଯିବ ଯେ ସେ ଲୋକଙ୍କୁ ଦେଖିଲା ପରେ ଲୋକଙ୍କ ଜୀବନ ଗଲା ପରେ ସ୍ଲାବ ପଡୁଛି ସେ ଏଠାରୁ ଆଠ ଦଶ ଜଣ ଚାଲିଗଲେ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦ ଘଟଣା ଲୋକମାନଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ପହଞ୍ଚିଛି ଯେ ଏଭଳି ଘଟଣା କାହିଁକି ଘଟୁଛି ଏ ଅଞ୍ଚଳ ଏଭଳି ଏକ ଅଞ୍ଚଳ ଯେ ବହୁ ଜନବସତିରେ ଅଞ୍ଚଳ ଲୋକ ରହୁଛନ୍ତି ସେମାନେ କଷ୍ଟ ଭୋଗୁଛନ୍ତି ବାରମ୍ବାର ବାରମ୍ବାର ଜଣାଉଛନ୍ତି ତାପରେ ବି ହଉନି ସେ କେତେ ଦିନ ହେଲା ଏ ମୁକୁଳା ଡ୍ରେନ୍ ପଡିଛି କାଲି ଜୀବନ ଚାଲିଗଲା ଆଜ୍ଞା ମାସରେ ଉର୍ଦ୍ଧ ହବ ଏ ଡ୍ରେନ୍ ଏମିତି ମୁକୁଳା ପଡିଛି କହିଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ ତେଣୁକରି ଆମେ ମୁକୁଳା ପକେଇଛୁ ଏଇ ଆନ୍ସର ଆମକୁ ମିଳୁଛି ଆଜି ଆମେ ଦେଖିବାକୁ ପାଇଲୁ ସକାଳୁ ଯେ ଗୋଟିଏ ଯୁବକ 22 ବର୍ଷର ଯୁବକ ତାର ପ୍ରାଣ ଚାଲିଯାଇଛି ତେଣୁ ୟା ପାଇଁ କିଏ ଦାୟୀ ରହିବ ଜେଇ ଦାୟୀ ରହିବେ କଣ୍ଟ୍ରାକ୍ଟର ଦାୟୀ ରହିବ ମେୟର ଦାୟୀ ରହିବେ କର୍ପୋରେଟର ଦାୟୀ ରହିବେ କିଏ ଦାୟୀ ରହିବ ଆଜି ଆମ ଜୀବନ ସୁରକ୍ଷା ଦବ ଭୋଟ ନବ ନେତା ଚାରି ଚାରି ନିହାତି ଭାବରେ ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଦେବାଶିଷ ନିହାତି ଭାବରେ ଯେ ପ୍ରକୃତରେ ଉତ୍ତରଦାୟୀ କିଏ ରହିବ ଯେହେତୁ ବର୍ତ୍ତମାନ ସେହି ମୃତ ରାଜମିସ୍ତ୍ରୀଙ୍କର ପୋଷ୍ଟମର୍ଟମ କରାଯାଇ ନାହିଁ ତାଙ୍କ ପରିବାର ଲୋକ ବି ଆସିନାହାନ୍ତି ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଦେବାଶିଷ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ